ଭିନ୍ନକ୍ଷମଙ୍କୁ ଅଣଦେଖା, ଜଣେ ଦୃଷ୍ଟିବାଧିତ ଭିନ୍ନକ୍ଷମକୁ ବ୍ଲକ ପ୍ରଶାସନ ହଇରାଣ କରୁଛି। ବିବାହ ପ୍ରଶାସନ ରାଶି ପାଇବା ପାଇଁ ବ୍ଲକ ଧାଇ ଧାଇ ଚପଲ ଛିଡ଼ିଗଲା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଅବହେଳା ନା ଅହଙ୍କାର, କୁଡ଼ିଆରେ ରହୁଥିବା ଖେଳାଳିଙ୍କୁ ଅଣଦେଖା, ଜାତୀୟ ସ୍ତରରେ ଖେଳି ନାଁ କମେଇଥିଲେ, ମାତ୍ର ଏବେ ସରକାରଙ୍କ ପାଇଁ ଅଲୋଡ଼ା, ନା ମିଳିଛି ସହାୟତା ନା ମିଳିଛି ଘର। ସୁଳିଆପଦା ବ୍ଲକ ଧଡ଼ାଙ୍ଗିରି ଗାଁର ଦେବୀ ବେଶ୍ରା, ସେ ଜଣେ ଭିନ୍ନକ୍ଷମ ଦୃଷ୍ଟିବାଧିତ, ଦେଖିପାରନ୍ତି ନାହିଁ, କିନ୍ତୁ ଜାତୀୟ ରାଜ୍ୟ ସ୍ତରୀୟ ଦୃଷ୍ଟିବାଧିତ ଫୁଟବଲ ଓ କ୍ରିକେଟ ଖେଳି ବେଶ୍ ନାଁ କମାଇଛନ୍ତି। ଦିନେ ରାଜ୍ୟ ପାଇଁ ଖେଳି ନାଁ କମାଇଥିବା ଖେଳାଳିଙ୍କୁ ଆଜି ଅଣଦେଖା। ଜନ୍ମରୁ 100% ଦୃଷ୍ଟିବାଧିତ, ଦେଖିପାରନ୍ତି ନାହିଁ ଦେବୀ। ପ୍ରଥମେ ରାସଗନ୍ଦପୁର ସ୍ଥିତ ରଙ୍ଗାମାଟିଆ ଅନ୍ତୋଦୟ ଚେତନା ମଣ୍ଡଳରେ ବ୍ରେଲି ଶିକ୍ଷା ଲାଭ କରିଥିଲେ। ପରେ ଅଁଳାକୁଡ଼ା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିଲେ, କିନ୍ତୁ ଦୃଷ୍ଟିବାଧିତ ହୋଇଥିବାରୁ ଆଉ ପରୀକ୍ଷା ଦେଇପାରିଲେ ନାହିଁ। ଯେ ରାଜ୍ୟସ୍ତରୀୟ ମୁଁ କ୍ରିକେଟ ଖେଳିଲି, ଜାତୀୟ ସ୍ତର ଫୁଟବଲ ଆମେ ଖେଳିଲୁ, ଫେର ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଇଚ୍ଛା ବି ଥିଲା, ତ ଇଚ୍ଛାଟାକୁ ପୂରଣ ହେଇପାରିଲାନି, କାରଣ ଅର୍ଥ ଅଭାବରୁ ଆମେ ବର୍ତ୍ତମାନ ସୁଦ୍ଧା ଇଚ୍ଛାକୁ ପୂରଣ କରିପାରିନି। ତେଣୁକରି ମୁଁ ଆଶା କରୁଛି ସରକାର ଯଦି ଆମ ଉପରେ ଧ୍ୟାନ ଦିଅନ୍ତେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆମେ ଭଲ ଭାବରେ ଜୀବନଯାପନ କରିଥାନ୍ତି ବା ଆମେ ଉପକୃତ ହେଇଥାନ୍ତି। ସବୁଠୁ ବେଶୀ ଦୁଃଖର ବିଷୟ ଯେ ସରକାରଙ୍କ ପାଖରେ ଅର୍ଥ ନାହିଁ ଦେବା ପାଇଁ ପ୍ରୋତ୍ସାହନ ରାଶି, ଏବଂ ବିଡ଼ିଓଙ୍କ ପାଖରେ ଯେଉଁ ପେଣ୍ଡିଂ ଅଛି ସେ ବାବଦରେ ବିଡ଼ିଓ ଅବଗତ, ଶୁଳିଆପଦା ବିଡ଼ିଓ ମହୋଦୟ ଅବଗତ ଅଛନ୍ତି କି ନା ସେ ବାବଦରେ ମଧ୍ୟ ଆମକୁ ଜଣା ନାହିଁ। ମାତ୍ର ତାଙ୍କ ବିଭାଗୀୟ ଯେଉଁ ଅଧିକାରୀମାନେ ସେ ବାବଦରେ ବୁଝାବୁଝି କରୁଛନ୍, ସେମାନେ ମଧ୍ୟ ନିଷ୍ଠାପୂର୍ବକ ଭାବରେ ତାଙ୍କର କାମ କରୁନାହାନ୍ତି, ଏବଂ ସେମାନଙ୍କୁ ପଚାରିଲେ ସଠିକ୍ ଉତ୍ତର ଦେଉନାହାନ୍ତି, ଯାହାଫଳରେ ଜଣେ ଦିବ୍ୟାଙ୍ଗ ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱର ଏନ୍ଏବି ସହିତ ଜଡ଼ିତ ହେଲା ପରେ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। କେରଳ କୋଚିଠାରେ କିଛି ଦିନ ଫୁଟବଲ ଓ କ୍ରିକେଟ ଖେଳିବାର କୋଚିଂ ନେଲେ, ପରେ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଘରେ ଆର୍ଥିକ ଅନାଟନ ଓ ଦାରିଦ୍ରତା ଯୋଗୁଁ ଆନ୍ତର୍ଜାତୀୟ ଖେଳରେ ଭାଗ ନେଇପାରିଲେ ନାହିଁ। ସହାୟତା ପାଇଁ ପ୍ରଶାସନ ନିକଟରେ ଅନେକ ଗୁହାରି କରିଛନ୍ତି, ମାତ୍ର ମିଳିନି କିଛି। ଗୋଟେ କାମ ଯେଉଁ ବିଡ଼ିଓ ସାର୍ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ରଖିଛନ୍ତି, ତ ମୁଁ ସେଥିପାଇଁ ମୋର ବାରମ୍ବାର ଲୋକଙ୍କୁ ଧରିକରି ଆସିତେ ହେଉଛି। ମୁଁ ଜଣେ ଦିବ୍ୟାଙ୍ଗ ଲୋକ, ଯେହେତୁ ମୁଁ ନିଜେ ଆସିପାରିବିନି, ଅନ୍ୟଙ୍କର ସାହାଯ୍ୟ ସହଯୋଗ ନେଇକରି ମୁଁ ଆସିଛି, ସେମାନଙ୍କର ଖର୍ଚ୍ଚ ମର୍ଚ୍ଚ ଦୁନିଆ ବୁଝିବାକୁ ପଡ଼ିଛି। ତ ଏଇ ଯେଉଁ ବିଡ଼ିଓ ସାର୍ଙ୍କର ଯେଉଁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି, ମ୍ୟାରେଜ୍ ପ୍ରୋତ୍ସାହନ ରାଶି ରହିଛି, ସେଇଟା ବିଡ଼ିଓ ସାର୍ଙ୍କର ପାଖରେ ଯେଉଁ ମୋ ଡକ୍ୟୁମେଣ୍ଟ ଗୁଡ଼ା ସବୁ ପେଣ୍ଡିଂ ରଖିଛନ୍ତି, ଏବେ ପର୍ଯ୍ୟନ୍ତ ସେ ଡିଏସ୍ଏସ୍ଓକୁ ସେ ଫରୱାର୍ଡ଼ କରିନାହାନ୍ତି, ସେଇପାଇଁ ତାକୁ ଭେଟିବା ପାଇଁ ମୁଁ ଆସିଥିଲି, ତ ବର୍ତ୍ତମାନ ସୁଦ୍ଧା ତାକୁ ଭେଟିପାରିନି। ଗତକାଲି ପାଖରୁ ତାକୁ ଫୋନ୍ କରୁଛି, ଫୋନ୍ରେ ସୁଇଚ୍ ଅଫ୍, ଏବେ ବି ମୁଁ ଫୋନ୍ କଲି ଏବେ ବି ସୁଇଚ୍ ଅଫ୍ ଅଛି। 7-8 ଥର ଆସିଥିଲି ସାର୍, ତାପରେ ବିଡ଼ିଓ ସାର୍ କହିଲେ ହଁ ଆମ ତହସିଲରୁ ଆସିଗଲେ ମୁଁ ତ ଏକାଦିନେ କାମ କରିଦେବି କହିକି କାମ ବି ଏପର୍ଯ୍ୟନ୍ତ 7-8 ଥର ଆସିକିରି ବି ତଥାପି କାମ ହୋଇନାହାନ୍ତି। ଏଇଟା ତ ନିହାତି ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁ ଦୃଷ୍ଟିବାଧିତ ଦେବୀ ବସ୍ରା ଭାଇ ଅଛନ୍ତି, ତାଙ୍କୁ ସରକାରଙ୍କର ନିୟମ ଅନୁଯାୟୀ ସହାୟତା ରାଶି ଯୋଗାଇଦେବା କଥା, ମାତ୍ର ସେ 8-10 ଥର ଆସିଲେଣି, ତାଙ୍କର କିଛି ସଫଳ ପାଇପାରୁନାହାନ୍ତି। ବାରମ୍ବାର ବିଡ଼ିଓ ସହିତ ଯୋଗାଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଦେଖା ପାଇପାରିନାହାନ୍ତି। ଦିବ୍ୟାଙ୍ଗଙ୍କୁ ଏକି ସମ୍ମାନ, କେବେ ମିଳିବ ଦେବୀଙ୍କୁ ସରକାର ସହାୟତା? ଜାତୀୟ ସ୍ତରୀୟ ଫୁଟବଲ ଓ କ୍ରିକେଟ ଖେଳାଳି ଦେବୀ ବେଶ୍ରା ଦୃଷ୍ଟିବାଧିତ ବ୍ୟକ୍ତି, କେବେ ତାଙ୍କୁ ତାଙ୍କର ହକ୍ ମିଳିବ? ନିଜର ହକ୍ ପାଇଁ ବହୁବାର ବିଡ଼ିଓ କାର୍ଯ୍ୟାଳୟକୁ ଆସିଲେ, କିନ୍ତୁ ବିଡ଼ିଓ ମହାଶୟଙ୍କ ଦେଖା ମିଳିଲାନି। ଆମେ ଆସିଥିଲୁ ଦେଖା କରିବା ପାଇଁ, କିନ୍ତୁ ଦେଖାଇ ପାରିଲାନି। ବାକି ରହିଲା ଦେଖିବା ପାଇଁ କେବେ ବିଡ଼ିଓ ମହାଶୟ ଦେବୀ ବେଶ୍ରାଙ୍କୁ ସାହାଯ୍ୟ କରିବେ ଓ ଦେବୀ ବେଶ୍ରା ନିଜର ହକ୍ ପାଇବେ। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।